ଆଶା କରିବୁ ଆପଣମାନଙ୍କୁ ଭଜନ ସନ୍ଧ୍ୟା ଭଲ ଲାଗିବ, ଭଜନ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଲାଗିବ ଟିକେ କରତାଳି ଚାହିଁବି, କାରଣ ଭକ୍ତମାନଙ୍କର କରତାଳି ଆମ କଳାକାରମାନଙ୍କର ଫୁଲମାଳି। ତେଣୁ ଆପଣମାନଙ୍କ କରତାଳି ଟିକେ ଆସିଲେ ଆମମାନଙ୍କୁ ବି ଖୁସି ଲାଗିବ, ଭଜନ ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କୁ ମଧ୍ୟ ଶାନ୍ତି ଲାଗିବ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଆଉ ଯେତେ ମୋର ରାୟପୁରରେ ଯେତେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ମୁଁ ଜାଣିଛି ଆପଣମାନେ ସତରେ ଭକ୍ତିଭାବରେ ରୁହନ୍ତି। ତେଣୁ